ଆଜିର ସାହିତ୍ୟ କ୍ଲାସରେ ମୁଁ ସମସ୍ତ ଛାତ୍ରଛାତ୍ରୀ ମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ସାହିତ୍ୟ ସୌରଭ ସପ୍ତମ ଶ୍ରେଣୀ ବହିର ଦ୍ୱିତୀୟ କବିତା ତାରା ସୂର୍ଯ୍ୟର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ଅଭ୍ୟାସ ପ୍ରଶ୍ନ ନମ୍ବର 1, ଉତ୍ତର କୁହ। କ ନମ୍ବର ପ୍ରଶ୍ନ, କେଉଁମାନଙ୍କୁ ରବି ପରି ରଶ୍ମିମାନ ବୋଲି କବି କହିଛନ୍ତି? ଉତ୍ତର, ତାରାମାନଙ୍କୁ କବି ରବି ପରି ରଶ୍ମିମାନ ବୋଲି କହିଛନ୍ତି। ନମ୍ବର ଖ, ସେମାନଙ୍କ ମନରେ ଭୟ ଅଛି ବୋଲି କବି କାହିଁକି ଉପଲବ୍ଧି କରିଛନ୍ତି? ତାରାମାନେ ଦିନରେ ଦେଖା ନ ଯାଇ କେବଳ ରାତିରେ ଦେଖାଯାଉଥିବାରୁ ସେମାନଙ୍କ ମନରେ ଭୟ ଅଛି ବୋଲି କବି ଉପଲବ୍ଧି କରିଛନ୍ତି। ନମ୍ବର ଗ, ଆମ ଭାସ୍କର କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଆମର ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରି ଆମ୍ଭ ଭାସ୍କର ବୋଲି କୁହାଯାଇଛି। ନମ୍ବର ଘ, ଆମ୍ଭ ଭାସ୍କରକୁ ଅନ୍ୟମାନେ କାହିଁକି କ୍ଷୁଦ୍ରତାରା ବୋଲି କହନ୍ତି? ଆମ୍ଭ ଭାସ୍କର ଅନ୍ୟମାନଙ୍କ ଆଗରେ ଭାସ୍ୱର ହୋଇ ଦେଖାଯାଆନ୍ତି ନାହିଁ ବୋଲି ଅନ୍ୟମାନେ କ୍ଷୁଦ୍ରତାରା ବୋଲି କହନ୍ତି। ନମ୍ବର ଅ, ଆମେ ଚାହୁଁଥାଉ ତାଙ୍କର ଉଦୟ। କିଏ କାହାର ଉଦୟ ଚାହୁଁଛନ୍ତି? ଆମ ରାଜ୍ୟର ଲୋକମାନେ ଆମର ଅନ୍ଧକାରକୁ ଦୂର କରୁଥିବା ରବିଙ୍କର ଉଦୟ ଚାହୁଁଛନ୍ତି। ନମ୍ବର 2 ବା 3ଟି ବାକ୍ୟରେ ଉତ୍ତର ଲେଖ। ନମ୍ବର କ ପ୍ରଶ୍ନ, ତାରାଗଣ କେବଳ ନିଜର ଜଗତକୁ ଆଲୋକିତ କରିଛନ୍ତି, ଏଥିରୁ କେଉଁ ଭାବ ପ୍ରକାଶ ପାଇଛି? ଉତ୍ତର, ତାରାଗଣ କେବଳ ନିଜର ଜଗତକୁ ଆଲୋକିତ କରିଛନ୍ତି, ଏଥିରୁ ସେମାନଙ୍କର ସଂକୀର୍ଣ୍ଣ ମନୋଭାବ ପ୍ରକାଶ ପାଇଛି। ସ୍ୱାର୍ଥପର ଭାବି ସେମାନେ ନିଜ ଜଗତକୁ କେବଳ ଆଲୋକିତ କରିଛନ୍ତି। ନମ୍ବର ଖ, ଆମ୍ଭ ଭାସ୍କରଙ୍କୁ ତାରା ରାଜ୍ୟର ଲୋକମାନେ ଏକ କ୍ଷୁଦ୍ର ତାରା ବୋଲି କହୁଥିବାରୁ କବିଙ୍କ ମନରେ କେଉଁ ଭାବ ଉଦ୍ରେକ ହୋଇଛି? ଆମ୍ଭ ଭାସ୍କରକୁ ତାରା ରାଜ୍ୟର ଲୋକମାନେ ଏକ କ୍ଷୁଦ୍ର ତାରା ବୋଲି କହୁଥିବାରୁ କବିଙ୍କ ମନରେ କ୍ଷୋଭ ଭାବ ଉଦ୍ରେକ ହୋଇଛି। ସେମାନଙ୍କ ବିଚାରଧାରାର ହୀନମନ୍ୟତା ସ୍ପଷ୍ଟ ହୋଇଛି। ନମ୍ବର ଗ, ତାରାମାନଙ୍କ ରାଜ୍ୟରେ ଆମ ସୂର୍ଯ୍ୟ କାହିଁକି ଦେଖାଯାଆନ୍ତି ନାହିଁ? ତାରାମାନଙ୍କ ରାଜ୍ୟରେ ତାରାମାନେ ନିଜର ଜଗତକୁ ଆଲୋକିତ କରୁଥିବାରୁ ଆମ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। ନମ୍ବର ଘ, କେଉଁ କଥାରେ ମହତ ଜନମାନେ ବିବ୍ରତ ହୋଇନଥାନ୍ତି? ଯାହାକୁ ଯେଉଁ କଥା ଯେଭଳି ଦେଖାଯାଏ ସେ ସେହିଭଳି କହିଥାଏ, ତେବେ ଏକଥାରେ ମହତ ଜନମାନେ ବିବ୍ରତ ହୋଇନଥାନ୍ତି। ପ୍ରଶ୍ନ ନମ୍ବର ଅ, ତାରାମାନଙ୍କର ରବିପଣ କେବଳ ସେଇମାନଙ୍କର ରାଜ୍ୟରେ ସୀମିତ ବୋଲି କୁହାଯାଇଛି କାହିଁକି? ତାରାମାନେ ସେମାନଙ୍କ ରାଜ୍ୟରେ ପ୍ରଚୁର କିରଣ ଦେଇଥିବା ବେଳେ ଅନ୍ୟ ରାଜ୍ୟରେ ତାଙ୍କର ପ୍ରଭାବ ନଥାଏ, ତେଣୁ ତାରାମାନଙ୍କର ରବିପଣ କେବଳ ସେଇମାନଙ୍କର ରାଜ୍ୟରେ ସୀମିତ ଅଛି ବୋଲି କୁହାଯାଇଛି। ପ୍ରଶ୍ନ ଉତ୍ତର ଗୁଡ଼ିକ ଲେଖିନେବେ ପିଲାମାନେ।